ଏବେ ବି ଆସିଲା ବଡ଼ ଖବର। ଆରମ୍ଭ ହୋଇସାରିଛି ବାତ୍ୟା ୟାସ୍ର ଭୟଙ୍କର ତାଣ୍ଡବ। ଏହା 26 ତାରିଖ ପୂର୍ବାହ୍ନ 11ଟାରୁ ଗୋଟାଏ ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ 5ଟି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ଘଟାଇବ। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 200ରୁ 350 କିଲୋମିଟର ରହିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ପୁରୀ ଆଦି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ୟାସ୍କୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଏଭଳି ଖବର ସଠିକ୍ ସମୟରେ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ବାତ୍ୟା ୟାସ୍ର ଟେକ୍ନିକ୍ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅତି ଭୀଷଣ ରୂପ ଧାରଣ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟାସ୍। ଏବେ ବାତ୍ୟା ୟାସ୍ ପାରାଦ୍ୱୀପଠାରୁ 310 କିମି ଦୂରରେ ଥିବାବେଳେ 7 କିମି ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଏହା ଆଜି ସନ୍ଧ୍ୟା ସୁଦ୍ଧା ଅତି ଭୀଷଣ ବାତ୍ୟାର ରୂପ ନେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଥିବା ବେଳେ ବାତ୍ୟାର ଗତିପଥ, ବେଗ ଏବଂ ଲ୍ୟାଣ୍ଡଫଲ୍ ସମୟ ନେଇ ପ୍ରତିଥର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯଦିଓ ବାଲେଶ୍ୱର ପାଖାପାଖି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳୁଛି। ସୂଚନା ମୁତାବକ ବାଲେଶ୍ୱରର ପାଖାପାଖି ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନେଇ ସୂଚନା ରହିଛି। ପୂର୍ବରୁ ବାତ୍ୟା ମଧ୍ୟାହ୍ନରେ ମାଡ଼ ହେବା ନେଇ ଆକଳନ କରାଯାଇଥିଲା। ଏବେ ଏବେ ମିଳୁଥିବା ସୂଚନା ଅନୁସାରେ ବାତ୍ୟା ୟାସ୍ ପୂର୍ବାହ୍ନ 11ଟାରୁ 2ପହର ଗୋଟାଏ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପୁରୀ, ଖୋର୍ଦ୍ଧା, କଟକରେ 100 କିମି ବେଗରେ ପବନ ବହିବ। ଏହାକୁ ନଜର ରଖି ପାରାଦ୍ୱୀପ ଧାମରା ପୋର୍ଟକୁ ବିପଦ ସଙ୍କେତ ଜାରି କରାଯାଇଛି। ବାତ୍ୟା ୟାସ୍ ପ୍ରଭାବରେ ବାଲେଶ୍ୱର ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ରହିଛି। ତେବେ 26 ମେରେ ବାତ୍ୟା 11ରୁ ଦିନ ଗୋଟାଏ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନ ବେଗ ଘଣ୍ଟା ପ୍ରତି 200ରୁ 250 କିଲୋମିଟର ରହିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି ବାଲେଶ୍ୱର ଜିଲ୍ଲାକୁ। ଏଥିସହିତ ମୟୂରଭଞ୍ଜ, ଭଦ୍ରକ, ପୁରୀ, ଜଗତସିଂହପୁର ଆଦି ଜିଲ୍ଲାକୁ ବିଶେଷ କରି ସତର୍କ ରହିବା ପାଇଁ କୁହାଯାଇଛି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟରେ ଅପଡେଟ୍। ଏଭଳି ବାତ୍ୟା ୟାସ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।